ଆଜିର ଟପିକ ବା ଆଜି ଜାଣିବା କ'ଣ ନା Indian own fifth generation fighter jet, ଠିକ ଅଛି, ଆଉ ତା ଇଞ୍ଜିନ ବିଷୟରେ, ଯୋଉଟା କି ଆମେ ଆଗରୁ ୟୁଜ୍ କରୁଥିଲେ କାବେରୀ ଇଞ୍ଜିନ। ତା ମାନେ ତାର କ'ଣ କ'ଣ ଡିଫେକ୍ଟ ମାନେ ଆମ ଉପରେ ପ୍ରେସର ପଡୁଛି। ତାପରେ ଆମେରିକା ସହିତ ବି ଆମର ଯୋଉ ଡିଲ୍ ହେଲା, ଆମେରିକାଠୁ ଇଞ୍ଜିନ ପାଇବା ଦ୍ୱାରା ଆମର କ'ଣ ମାନେ କ'ଣ ପ୍ରୋବ୍ଲେମ ହେଲା ଏବଂ ଏବେ ଆମେ ଯୋଉ ଫିଫ୍ଥ ଜେନେରେସନର ଫାଇଟର ଜେଟ୍, ଯୋଉଟା କି ଷ୍ଟେଲ୍ଥ ବି ଆମେ କହୁଛେ, ଯୋଉଟାର ଇଞ୍ଜିନ ଆମେ ଫ୍ରାନ୍ସ ସହିତ ଆମର ଡିଲ୍ ହେଇଛି ଆଉ ସେ ଇଞ୍ଜିନ ଇଣ୍ଡିଆ ଆଉ ଫ୍ରାନ୍ସ ମିଶିକି ବନେଇବେ ଆଉ ତାର କପିରାଇଟ୍ ବା ଯୋଉଟା କୁହନ୍ତି ଓନରସିପ୍, ସେଇଟା ଇଣ୍ଡିଆ ହାତରେ ବି ରହିବ, ଫ୍ରାନ୍ସ ହାତରେ ବି ରହିବ। ଏମିତି କିଛି ଜିନିଷ ଅଛି ଭିଡ଼ିଓରେ ଆଉ ଆ ବିଷୟରେ ଆମେ ଡିଟେଲ୍ସରେ ଜାଣିବା, ବୁଝିବା ଜିନିଷଟା କ'ଣ, ଠିକ ଅଛି। ଜଣେ ସୈନ୍ୟର ଶକ୍ତି ତାର ବନ୍ଧୁକ ଆଉ ଗୋଟେ ଫାଇଟର ଜେଟ୍ର ଅସଲ ହାର୍ଟ ହେଉଛି କ'ଣ ନା ତା ଜେଟ୍ ଇଞ୍ଜିନ, ଠିକ ଅଛି। ଦୁନିଆରେ ଆଟମ ବମ୍ ବନେଇବା ଯେତିକି ସହଜ, ଗୋଟିଏ ଫାଇଟର ଜେଟ୍ ଇଞ୍ଜିନ ବନେଇବା ତାଠାରୁ 100 ଗୁଣ ଅଧିକ କଷ୍ଟକର। ଆଜି ବି ବିଶ୍ୱର ମାତ୍ର 4ରୁ 5 ଦେଶ, ୟୁଏସଏ, ରଷିଆ, ଫ୍ରାନ୍ସ, ୟୁକେ ପାଖରେ ଏହି ହଟ୍ ସେକ୍ସନ ଟେକ୍ନୋଲୋଜି ଅଛି। ଇଣ୍ଡିଆ ପାଖରେ ବି ନାହିଁ। କିନ୍ତୁ ଏବେ ଭାରତ ସାରା ଦୁନିଆକୁ ଚମକାଇ ଦେବା ଭଳି ଏକ ମାଷ୍ଟର ପ୍ଲାନ୍ ଆଣିଛି। ପ୍ରାୟ 7 ବିଲିୟନ ଡଲାର, ବାପରେ, ପ୍ରାୟ 60,000 କୋଟି ଟଙ୍କାର ଏକ ଐତିହାସିକ ଡିଲ୍ ଫ୍ରାନ୍ସର ସାଫ୍ରାନ କମ୍ପାନୀ ସହ ସାଇନ୍ ହୋଇସାରିଛି। ଏହି ଭିଡ଼ିଓରେ ଆମେ ଜାଣିବା ଭାରତର ପୁରୁଣା କାବେରୀ ଇଞ୍ଜିନ, ଯୋଉଟା ମୁଁ କହୁଥିଲି, ର ଅସଲ ସତ କ'ଣ ଥିଲା ଆଉ ଏହି ନୂଆ ଇଞ୍ଜିନ କେମିତି ଭାରତକୁ ଫିଫ୍ଥ ଜେନେରେସନ ଫାଇଟର ଜେଟ୍ର ମାଷ୍ଟର ବନେଇଦବ। ଏବେ ଜାଣିବା କ'ଣ ନା କାବେରୀ ଇଞ୍ଜିନର ବିଫଳତା ଏବଂ ତା ପଛରେ ଥିବା ଅସଲ କାରଣ। ଆପଣମାନେ ଭାବୁଥିବେ, ଆମ ଦେଶର ତ କାବେରୀ ଇଞ୍ଜିନ ପ୍ରୋଜେକ୍ଟ ଥିଲା, ସେଟା କୁଆଡ଼େ ଗଲା? ସତ କଥା ହେଉଛି, ଡିଆରଡିଓର ଜିଟିଆରଇ 1989ରୁ କାବେରୀ ଇଞ୍ଜିନ ଉପରେ କାମ ଆରମ୍ଭ କରିଥିଲା। ଆମ ବିଜ୍ଞାନୀମାନେ ପୁରା ଚେଷ୍ଟା କରିଥିଲେ, ମାନେ ବୈଜ୍ଞାନିକମାନେ ପୁରା ଚେଷ୍ଟା କରିଥିଲେ, କିନ୍ତୁ ଆମ ପାଖରେ ଇଞ୍ଜିନର ଟର୍ବାଇନ ବ୍ଲେଡ୍ସ ପାଇଁ ସିଙ୍ଗଲ କ୍ରିଷ୍ଟାଲ ମେଟାଲର୍ଜି ଟେକ୍ନୋଲୋଜି ନଥିଲା, ଯାହା 2000 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ସହିପାରେ। ମାନେ ମେଟାଲଟା ଯୋଉଟା କି ତାର ମାନେ ସେ ଜିନିଷ ଆମ ପାଖରେ ନଥିଲା, ଠିକ ଅଛି। ଯାହା ଫଳରେ କାବେରୀ ଇଞ୍ଜିନ ଆବଶ୍ୟକ ଅନୁସାରେ 80ରୁ 90 kilo newton thrust ଦେଇପାରିଲାନି। ଫଳରେ ତେଜସ୍ ଫାଇଟର ଜେଟ୍ ପାଇଁ ଆମକୁ ଆମେରିକାର ଜିଇ F404 engine କିଣିବାକୁ ପଡ଼ିଲା। ମାନେ ତେଜସରେ ବି ଯୋଉ ଇଞ୍ଜିନ ତାହେଲେ ଲାଗିଥିଲା, ସେଟା ଆମ ନିଜର ହିଁ ନଥିଲା, ସେଟା ଆମେରିକାଠୁ ଆମେ ଆଣିଥିଲେ କିଣିକି। 70 ବର୍ଷ ହେଇଗଲା ଦେଶ ସ୍ୱାଧୀନ, କିଛି କରିପାରିଲେନି। ଠିକ ଅଛି, ଏବେ ଜାଣିବା କ'ଣ ନା ୟୁଏସ୍ ଆମକୁ କେମିତି ହଇରାଣ କରିଲା, ମାନେ ଯୋଉ ଆମେରିକା ଆମକୁ କ'ଣ ହଇରାଣ କଲା। US monopoly and India big risk. America ଆମକୁ ଇଞ୍ଜିନ ତ ବିକୁଛି, କିନ୍ତୁ କେବେ ବି ତାର 100% ଟେକ୍ନୋଲୋଜି ଟ୍ରାନ୍ସଫର କରେ ନାହିଁ। କାହିଁ କରିବ? କଲେ ତମେ ନିଜେ ବନେଇଦବ। ଏକ ମୂର୍ଖ। ଅର୍ଥାତ୍ ଇଞ୍ଜିନ ଭିତରେ କ'ଣ ଅଛି, ସେଇଟା ଭାରତକୁ ଶିଖାଏ ନାହିଁ। କାଲି ସକାଳେ ଯଦି ଆମେରିକା ସହ ଯୁଦ୍ଧ କିମ୍ବା କୌଣସି ବିବାଦ ହୁଏ, ସେମାନେ ଇଞ୍ଜିନ ସପ୍ଲାଏ ବନ୍ଦ କରିଦେବେ। ଆମର ଶହ ଶହ ଫାଇଟର ଜେଟ୍ ଗ୍ରାଉଣ୍ଡେଡ୍ ହୋଇ ରହିଯିବ। ଏହି ସଙ୍କଟରୁ ବଞ୍ଚିବା ପାଇଁ ଭାରତକୁ ନିଜର କ'ଣ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି, ଆଇପି ରାଇଟ୍ ଥିବା ନିଜସ୍ୱ ଇଞ୍ଜିନ ଦରକାର। କେମିତି? ଭାରତର ତ ମ୍ୟାନୁଫ୍ୟାକ୍ଚରିଂ ଜିରୋ। ଭାରତ କ'ଣ ନିଜେ ବନେଇବ? ଟାଇମ୍ ଲାଗିବ ଭାରତକୁ ଆହୁରି। ତ ଦେଖିବା ଚାଲ। The game changer Safran deal and AMCA, ୟା ବିଷୟରେ ଜାଣିବା। ଏବେ ଆସିଲା ଅସଲ କାହାଣୀ। ଭାରତ ଫ୍ରାନ୍ସର ସାଫ୍ରାନ କମ୍ପାନୀ ସହ ମିଶି ଏକ ନୂଆ 120 KN class engine ପ୍ରସ୍ତୁତ କରୁଛି। କେଏନ୍ ମାନେ କିଲୋ ନ୍ୟୁଟନ, ଯୋଉଟା ଆଗ କହିଥିଲି, ଠିକ ଅଛି। ଏଇ ଡିଲ୍ର ସବୁଠାରୁ ବଡ଼ ଖାସିୟତ କ'ଣ ନା 100% ଟେକ୍ନୋଲୋଜି ଟ୍ରାନ୍ସଫର। ଫ୍ରାନ୍ସ ଏଇଟା ମାନେ କହିଛି ଯେ ଯାହା ବି ମାନେ ଆମ ଭିତରେ ଟେକ୍ନୋଲୋଜିକୁ ନେଇକି ଯୋଉଟା ବି ହବ, ସେଇଟା ଫ୍ରାନ୍ସ ବି ଜାଣିବ, ଇଣ୍ଡିଆ ବି ଜାଣିବ। ମାନେ ସମ୍ପୂର୍ଣ୍ଣ ଟେକ୍ନୋଲୋଜି ଇଣ୍ଡିଆକୁ ଫ୍ରାନ୍ସ ଟ୍ରାନ୍ସଫର କରିବ। ଫ୍ରାନ୍ସ ଆମକୁ ସମ୍ପୂର୍ଣ୍ଣ ଟେକ୍ନୋଲୋଜି ଦେବ, ସିଙ୍ଗଲ କ୍ରିଷ୍ଟାଲ ବ୍ଲେଡରୁ ନେଇ କୋର୍ ଆର୍କିଟେକ୍ଚର ପର୍ଯ୍ୟନ୍ତ। ବାহ! ଜଏଣ୍ଟ ଓନରସିପ୍, ଏଇ ନୂଆ ଇଞ୍ଜିନର ଆଇପି ରାଇଟ୍ସ ଭାରତ ପାଖରେ ରହିବ। ପାୱାରିଂ ଏଏମସିଏ, ଆମର ଆଗାମୀ fifth generation stealth fighter jet AMCA, advance medium combat aircraft ରେ ଏହି ଇଞ୍ଜିନ ଲଗାଯିବ। ଆଉ କ'ଣ ହବ ନା ଏହା ସହ ଏହି ଇଞ୍ଜିନରେ ସୁପର କ୍ରୁଜ୍, ମାନେ ବିନା ଆଫ୍ଟର ବର୍ନରେ ସୁପରସୋନିକ୍ ସ୍ପିଡ୍, ଯୋଉ ବୁମ୍ କିନା ହୁଏ, ବିନା ଇଏରେ ପଳେଇବ ଏବଂ ଷ୍ଟେଲ୍ଥ କ୍ୟାପାବିଲିଟି ରହିବ, ଯାହା ଚାଇନାର J-20 ଏବଂ ପାକିସ୍ତାନର କୌଣସି ବି ଏୟାର ଡିଫେନ୍ସକୁ। ମାତ ଦେଇପାରେ। ବାह, ବଢିଆ ଜିନିଷ। ମେନଲି ଆମେ କଣ ଜାଣିଲେ ନା ଆମେ କାବେରୀ ଇଞ୍ଜିନ ଉପରେ କାମ କରୁଥିଲେ, ସେଇଟା ଆମର ଠିକ ହେଲାନି ବା କାମ ଦେଲାନି। ତାପରେ ଆମେ ଆସିଲେ କାହା ପାଖକୁ? ଆମେରିକା ପାଖକୁ ଆସିଲେ। ଆମେରିକା ତ ମହାହାରାମି। ସେ କଣ କଲା ନା ଆମକୁ ଇଞ୍ଜିନ ଦେଇଦେଲା ତେଜସ୍ ଫେଜସରେ ଲଗେଇବା ପାଇଁ, କିନ୍ତୁ ତାର ବ୍ଲୁ ପ୍ରିଣ୍ଟ ବା ତାର ଟେକ୍ନୋଲୋଜି ଆମ ସହିତ ସେୟାର କଲାନି। ଫଳରେ ଆମେ ସେଥିପାଇଁ ବି ହଇରାଣ ହେଲେ। ଆଉ ଏବେ କଣ ହେଲା ନା ଆମକୁ ସୁବିଧା ହେଲା କି ଫ୍ରାନ୍ସ ଆମକୁ ସୁବିଧା କଲା। ତାଙ୍କ ଯୋଉ କମ୍ପାନୀ ଅଛି, ସାଫ୍ରାନ କମ୍ପାନୀ, ତା ଦ୍ୱାରା ମିଶି 120 କିଲୋ ନ୍ୟୁଟନର ମାନେ ବନେଇଲେ, ଯୋଉ ଜେଟ୍ ଇଞ୍ଜିନ ବନେଇଲେ, ଯୋଉଟା କି ଆମର ଫିଫ୍ଥ ଜେନେରେସନ ଏୟାରକ୍ରାଫ୍ଟରେ ୟୁଜ୍ ହବ। ଠିକ ଅଛି, ତ ଏଇଟା ଥିଲା ମୋଟାମୋଟି ଭାବରେ ମେନ୍ ଜିନିଷ ଭିଡ଼ିଓର। ତ ଦେଖିବା ବନ୍ଧୁଗଣ, ମେକ୍ ଇନ୍ ଇଣ୍ଡିଆ କେବଳ ଆସେମ୍ବଲ କରିବା ନୁହଁ, ଅସଲ ଟେକ୍ନୋଲୋଜି ନିଜେ ବନେଇବା ହିଁ ପ୍ରକୃତ ସ୍ୱାବଲମ୍ବନ। ଫ୍ରାନ୍ସ ସହ ଏହି ପାର୍ଟନରସିପ ଭାରତକୁ ବିଶ୍ୱର ପ୍ରତିରକ୍ଷା କ୍ଷେତ୍ରରେ ଏକ ନୂଆ ସୁପର ପାୱାର ବନେଇବ। ଆପଣଙ୍କୁ କଣ ଲାଗୁଛି? ଆମେରିକା ଉପରେ ଭାରତ ନିର୍ଭରତା କମାଇ ଫ୍ରାନ୍ସ ସହ ମିଶି ଇଞ୍ଜିନ ବନାଇବା ଭାରତର ସଠିକ ନିଷ୍ପତ୍ତି କି ନୁହେଁ? କମେଣ୍ଟରେ ନିଜର ମତାମତ ନିଶ୍ଚୟ ଦିଅନ୍ତୁ। ଏବଂ କ'ଣ ନା ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏହିପରି informative defence tech case study ପାଇଁ, ଯାହା ବି ଆମେ ଏଜୁକେସନାଲ ୱେରେ ଯେଉଁ ଭିଡ଼ିଓଟା ପ୍ରସ୍ତୁତ କରୁଛୁ, ତା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆମ ଭିଜନ ଓଡ଼ିଆକୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଏଇ ଜିନିଷଟା ଅନ୍ୟମାନଙ୍କୁ ଜଣାଇବା ପାଇଁ ଲୋକମାନଙ୍କୁ ସେୟାର କରିବେ। ଠିକ ଅଛି, ଧନ୍ୟବାଦ।